नमस्कार मिस्टर एंड मिसेस आकाश मैं थोड़े ब्लॉग को अपन मन को स्वागत करूछी। तो अभी देखो तो मैं रेडी ही जाइए। एक्चुअली हम मैंने गोटे जगह को जाऊँ फैमिली सहित जाऊँ हम मैंने समस्ते तो चलो तो जी फर्स्ट मुझे रेडी ही जाइए। तो आप मैंने वीडियो कंटिन्यू कले जापर मुझे कौन तो मोर बैग भी पैक हो जाए देखो आठ मो बेबी भी शो पड़े खाई पीकना। तो ये मुझे लंच करनी अलरेडी दुईटा बाजापी गला तो मुझे लंच करनी लंच कालापर आम बाहरी जावा। तो वीडियो कंटिन्यू करूँ जो मैंने मो चैनल नुआ अच्छा प्लीज लाइक शेयर सब्सक्राइब कर दिखाँ पाखे बेल आइकन को मैं क्लिक करनी आपड़ वीडियो देखुं बट मोर वन के सब्सक्राइबर हम हम कहीकिन बट मोर बिलीव अच्छे मैंने मोर ट्रस्ट अच्छे कि आपने मोर वन के सब्सक्राइबर करदे। तो चलो रेड हो जाए तो मुझे जो भी हेयर ट्रिटमेंट कर वीडियो अलरेडी नहीं बट मुझे वीडियो पोस्ट करनी बट ये वीडियो आसा पूर्व से वीडियोटे निश्चय आसो। तो देखो मुझे कौन ट्रिटमेंट कर मो हेयर ताकि एमती स्मूथ होटा स्ट्रेटनिंग नुह कि स्मूथनिंग नुह तो मुझे कौ ट्रिटमेंट कर माने वीडियो देखने जापर। तो चलते जी वीडियो कंटिन्यू करूँ मुझे कड़े जाऊँगी देखो अलरेडी तीन तीन टा बैग पैक करके रखी तो कड़े कड़े जाऊँगी वीडियो कंटिन्यू कले जापर। तो चलते जी ये चा पीवाप अटकी चुन सब ये आम अटो रहा बाहर सब आम बनैबू ना भिड अंचित कौन कह पिया बेस ताती फाटी जाइए ना बापा तातु बेस ଏମିତି ଧର ଗୋଟେ ଗୋଟେ ତଳେ ହେଲା ଜଲ୍ଦି ତାପରେ ଅଞ୍ଚିତ ଅଞ୍ଚିତ ଟିକେ ନେଇ ବନେଇ ଦେ ଆମର ମିଶଉ ନା ହେଲା ଫୋକସ୍ କରିବେ ସେଠୁ ହେଲା ଯା ଚାହା କେମିତି ଚାହା ଟା ଚା ଭଳିଆ ଲାଗୁଛି ଚାହା କେମିତି ଚା ଭଳିଆ ଲାଗୁଛି କେମିତି ଟେଷ୍ଟ ଚାହାଟା କ'ଣ କହିବ ଡେସ୍କ୍ରାଇବ୍ ଦ ଟେଷ୍ଟ ଆମେ ମାଷ୍ଟର ସେଫ୍ ଇଣ୍ଡିଆରୁ ଆସୁଛୁ ହଁ ମାଷ୍ଟର ସେଫ୍ ଇଣ୍ଡିଆରୁ ହଁ ଆପଣ କ'ଣ କ'ଣ ବନେଇ ଆସୁଛୁ ଅଣ୍ଡା ଆଉ ସାଣ୍ଡୱିଚ୍ କୁହନ୍ତୁ ସାର୍ କେମିତି ଲାଗୁଛି ଚାହା ଡେସ୍କ୍ରାଇବ୍ ଦ ଟେଷ୍ଟ କେମିତି ଗୋଟେ ଗୋଟେ ହଁ ମୋତେ ଗୋଟେ କପି ଦିଅ ଏ ଦିଦି ये मांगी सौरा ढाबा पियू नो मु को करबी एमिति करी काट दे अरे मु काई पीबी मु को पी दे दे ने आइ पे चलेनी आइ दे दे बनेलु पॉज करलु अ दे आधा देखि दियो चा तो मामू पीचंदी से बे दे देले दीटा आउ तो समस्त पी साचन मु बाबा अंचित को देखे जाने मेरी जाने अंचित इंस्टाग्राम छोड़ बिग डील आईडी उठ आईडी मते देले फोटो दे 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 अंचित चल अंचित अंचित को देखले अंचित को उठाओ आनी मम्मा अंचित अंचित फोटो सेशन चल जैसे। तो ये हम पहुँच गलु पूरी रे आउ आम मैंने कहती आपने वीडियो कंटिन्यू करते देखिपर। तो ये आम मैंने पहुँच गलु पूरी रे एवं जाऊँ आप रोड देखने जापर से जो बड़दाण्ड रोड कहते आई थिंक। तो यहाँ आम क्रस करके जाऊँ आम बीच आड़े देखापी जाऊँ कौ रूम नबू कौन नबू तो ये डिसाइड कर नु तो गलापर जमापड़ कौ रूम नबू कौन नबू। तो चलो
ଆମେ ପହଞ୍ଚିଗଲୁ ପୁରୀରେ ଦେଖିପାରୁଥିବ ତ ଆମେ ମାନେ ଆକ୍ଚୁଆଲି ଆଜି ରହିବାର ପ୍ଲାନିଂ କରାହେଇଛି ସେଥିପାଇଁ କହିକି ଆମେ ମାନେ ରୁମ୍ ମାନେ ଖୋଜା ହେଉଛି କେଉଁଠି ରହିବୁ କେଉଁଠି ନାହିଁ ତ ଆମେ ସେମିତି କିଛି ପ୍ଲାନ୍ କରିକି ଆସିନଥିଲୁ ବଟ୍ ହଠାତ୍ ପ୍ଲାନ୍ ହେଲା ଯେ ଆଜି ରହିଯିବା ନାଇଟ୍ ଷ୍ଟେ ଏଇଠି କରିବା ତା'ପରେ ମର୍ଣ୍ଣିଂରେ ମାନେ ଯିବା ବିଚ୍କୁ ନାଇଟ୍ରେ ବି ଯିବୁ ବଟ୍ ଅଧା ଜଣ ଆମେ ପହଞ୍ଚୁଛୁ ଆଉ ଗୋଟେ କାର୍ ବି ଏପର୍ଯ୍ୟନ୍ତ ପହଞ୍ଚିନି ତା ସହିତ ମୋ ହଜବେଣ୍ଡ ଭଉଣୀ ଆଉ ତା'ପରେ ଆହୁରି ଦୁଇ ଜଣ ଅଙ୍କଲ୍ ଆଣ୍ଟି ବାକି ଅଛନ୍ତି ଆସିନାହାନ୍ତି ବଟ୍ ଆମେ ଯେତିକି ଜଣ ଅଛୁ ଆମେ ସେଥିପାଇଁ ରୁମ୍ ଆଗ ନେଇଯିବୁ ତ ନେଲା ପରେ ତା'ପରେ ଯାହା ଯାହା କରିବେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଦେଖିପାରିବେ ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ଦେଖିଦେଉଛି ଏଇଟା ହେଉଛି ଆମର ୟୁଥ୍ ହଷ୍ଟେଲ୍ ପାଖରେ ଆମେ ଆସିକି ପହଞ୍ଚିଛୁ ତ ପୁରୀରେ ଯେଉଁମାନେ ଜାଣିଥିବେ ସେମାନେ ଆମେ ୟୁଥ୍ ହଷ୍ଟେଲ୍ ପାଖରେ ପହଞ୍ଚିବୁ ତ ଚାଲୁଛୁ 2000 years later ପହଞ୍ଚିଲୁ ଏଇଠି ଦେଖନ୍ତୁ ଏଇଟା ହେଉଛି ଆମେ ଯେଉଁଠି ଷ୍ଟେ କରିବୁ ନାଇଟ୍ ଷ୍ଟେ କରିବୁ ତ ଏଇଟା ତା'ର ଭ୍ୟୁଟା ତ ଏଇଟା ହେଉଛି ପୁରୀର ୟୁଥ୍ ହଷ୍ଟେଲ୍ ଦେଖାହେଉଛି କି ନାହିଁ ଦେଖାହେଉନଥିବ ହଁ ଦେଖାହେଲ ୟୁଥ୍ ହଷ୍ଟେଲ୍ ତ ଏଇଠି ଆମେ ରହିବୁ ଏଇଠି ବା ସୁଇଟି ପହଞ୍ଚିଗଲେ ତମେ କି ରହିଗଲୁ ଜାଣିନଥିଲି ଆଉ ରହିବ କହି ଜାଣିଥିଲେ ଆଉ ଡ୍ରେସ୍ ଧରିକି ଆସିଲାନି ସୁଇଟିର ମୋର ହଷ୍ଟେଲ୍ ଚାଲ ନ ଧର ଏଇ ଆଉ ଗୋଟେ ବ୍ୟାଗ୍ ସେଠି ରହିଗଲା ମାଇଁ ଏଇ ବ୍ୟାଗ୍ଟା ଛାଡ଼ିଦେଇ ପଳେଇଲୁ ହଉ ଚାଲ ୟୁଥ୍ ହଷ୍ଟେଲ୍ ଆମେ ଆସିଥିଲୁ ଥରେ ଯେଉଁ ଏଇଠି ପ୍ରୋଗ୍ରାମ୍ ହେଇଥିଲା ତମେ ବି କେହି ନାଓ ନିଜେ ତମେ ମୋତେ ପଠାଅ ମୁଁ ସବୁଠି ବ୍ଲଗ୍ରେ ଶୁଣିବାକୁ ପଡ଼ିବ ଏଇ ମୁଁ ଏ ଚାରି ଜଣଙ୍କୁ କହିଲି ଯଦି ମୋତେ କିଏ ଫୋନ୍ କରିଥିବ ଫୋନ୍ ସୁଇଚ୍ ଅଫ୍ କରିଦେବି ଆଣ୍ଟି ଆଉ ଏଇଟା ଆମ ରୁମ୍ ନିଆ ଖଟ 1 2 3 ହଁ ହେଇଯିବନି ଏଇଟା ହେଉଛି ରୁମ୍ ଦେଖନ୍ତୁ ବେଡ଼ସିଟ୍ ପନି ବଟ୍ ଦେଖାଇ ଦେଉଛି ଡର୍ମିଟୋରୀ ଏଇଟା ହେଉଛି ୟୁଥ୍ ହଷ୍ଟେଲ୍ ପୁରୀ ଯେଉଁଟାକି ଆମେମାନେ ପହଞ୍ଚି ଯାଇଛୁ ଏବେ ଆମ କାର୍ ପାର୍କିଂ ସେଠି ଅଛି ଆଉ ବିବି ବି ଯାଉଛି ଆଗରେ ଚାଲନ୍ତୁ ଯିବା ତ ଏପଟେ ସାଇଟ୍ରେ ସତରେ ସୁଇଟି ହୋଟେଲ୍ ଅଛି ତ ସୁଇଟି ହୋଟେଲ୍ କହିକି ନେଇକି ଯାଉଛି ସତରେ ଅଛି କି ନାହିଁ ଦେଖିବା ଚାଲନ୍ତୁ ଏଇଟା ଆଥର ସେଇଠି ବିଚ୍ ଦେଖାହେଉନଥିବ ପୁରା ତ ଏବେ ହୋଟେଲ୍କୁ ଯିବେ ଦେଖନ୍ତୁ ଏଇଟା କେତେ ସୁନ୍ଦର ଜାଗା ବନ୍ଦ ଅଛି ବା ଏଇଟା ୟୁଥ୍ ହଷ୍ଟେଲ୍ ଏଇଟା କ'ଣ ଆଉ ଗୋଟେ ହଷ୍ଟେଲ୍ ନାହିଁ ନୂଆ ହେଇଛି ଓହୋ ଯେ କିଛି ଖାଇବା ନଥିବ ମୋତେ ଦେଖାଇବନି ବି କେହି ତମଟା ବନାଉନି ବେକାର ଲସ୍ ଗୋଟେ ଗାଡ଼ି ରଖିଲା ପରେ ଆଉ ଗୋଟେ ଚାରି ଚାରି ଆଠ ଏଣ୍ଟ୍ରି କଲା ବେଳକୁ ଆଉ ଗୋଟେ ବିଚ୍ଟା ପୁରା ଦେଖିବ ନାଇଁ ଟ୍ୟାକ୍ସି ବାଇକ୍ ଷ୍ଟାଣ୍ଡ କରିଦେଇଛନ୍ତି ପହଞ୍ଚିଗଲୁ ଆମେ ମାନେ ଚାଲ ପହଞ୍ଚିଗଲୁ ଆମେ କେତେ ଲୁଣ ଲୁଣ ଲାଗୁଛି ପୁରୀ ବିଚ୍ ଦେଖନ୍ତୁ ଏବେ କିଏ ଗାଧୋଉନଥିବେ
ତମ ଫୋନ କିଏ ନେଲା ମୋ ଫୋନ ଛୁଟି ଆଣିଲା ପରେ କାହାକୁ ଥିଲା ଦିଟା ସବୁ ଆଣିଲେ ଦିଟା ଆଗ ଦିଅ ଦୋ ପ୍ଲେଟ ହିନ୍ଦୀରେ କହିଲା ମାନେ ନାଇଟ୍ରେ ପୁରୀ ଭିତରେ ମ୍ୟାଗି ଖିଆ ସିଙ୍ଗଡ଼ା ଖାଇ ସିଙ୍ଗଡ଼ା ଖାଇଛ ପକଉନି ନାଇଁ ସିଙ୍ଗଡ଼ା ଖାଇକି ଆଜି ଯୋଉ ଖାଏ ମାମୁଁ ସିଙ୍ଗଡ଼ା ଖାଇକି ଗଲା ପରେ ଆଉ ଥରେ ଖୋଜିଥିଲେ ସିଙ୍ଗଡ଼ା ବାଲା ଗୁଡ଼ାକ ତାର ହିଁ ଭଲ ଲାଗୁଥିଲା ମାମୁଁ କହୁଥିଲେ ଖାଇଥିଲୁ ପୁରା କଟର ଫୁଲ୍ କରିକି ଦେଇଥିଲା ପୁଣି ପାଣି ଟେଷ୍ଟି ଅଣ୍ଡା ପକେଇଲେ ଅଣ୍ଡା କେତେଟା ପକେଇଲା ସେଇଟା ବି ସତ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଅଞ୍ଚିତ ସେଇଠି ବସିଛି।